ତାରଣେଶ୍ୱର, ଦର୍ଶନ କଲେ ମିଳେ କୋଟି ଜନ୍ମର ଫଳ। ବରୁଣ ବୃକ୍ଷ ବଖାଣୁଛି ବାବାଙ୍କ ଆସ୍ଥାର କଥା। ବିଶ୍ୱ ପ୍ରସିଦ୍ଧ ବରୁଣେଶ୍ୱର ମେଳା, ରାଜ୍ୟ ବାହାରୁ ଆସୁଛନ୍ତି ଶ୍ରଦ୍ଧାଳୁ। ଆଜି ପବିତ୍ର ବରୁଣେଶ୍ୱର ମହାଦିବସ, ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସବୁ ଭକ୍ତଗଣ ସବୁ ଆସିଛନ୍ତି। ପବିତ୍ର ଆମର ମକର ସଂକ୍ରାନ୍ତି ବାବା ବରୁଣେଶ୍ୱରଙ୍କୁ ଦେଖିବା ପାଇଁ ସକାଳୁ ତ ଦେଉଳ ଉଜଳା ଠାକୁରଙ୍କର ହୋଇଛି। ଠାକୁର ଦେଖା ହେଇଥିଲେ, ପୁଣି ଠାକୁର ବୁଡ଼ି ଯାଇଛନ୍ତି, ଠାକୁର ବୁଡ଼ି ଯାଇଛନ୍ତି। ଭୋଗରାଗ ବି ଚାଲିଛି ଏପର୍ଯ୍ୟନ୍ତ। ସକାଳେ ବଡ଼ ଭୋଗ ହୋଇଥିଲା, ବଡ଼ ସିଂହାର ଭେଷ ହୋଇଥିଲା, ତାପରେ ଠାକୁରଙ୍କର ବଡ଼ ଭୋଗ ବି ଦିଆହେଲା, ତାପରେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ହେଲା, ତାପରେ ନୃତ୍ୟ ପରିବେଷଣ ପୁଣି ହେବ, ଆଉ ପୁଣି କାଲି ଠୁମ୍ବି ଲୋକ ଜୋରଦାର ଆସିବେ। ପବିତ୍ର ମକର ସଂକ୍ରାନ୍ତି ଅବସରରେ ବିଞ୍ଝାରପୁର ଅରେଇ ଗ୍ରାମ ଆଜି ଚଳଚଞ୍ଚଳ। ବିଶ୍ୱାସ ରହିଛି ଆଜିର ଦିନରେ ବା ବରୁଣେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ, ସେଥିପାଇଁ ପୂଜକମାନେ ଲାଗି ପଡ଼ିଥିଲେ ବାବାଙ୍କ ସେବାରେ। ବଡ଼ି ଭୋରୁ ବାବାଙ୍କୁ ସୁସଜ୍ଜିତ ବେଶ କରିଥିଲେ ସେବାୟତ, ଏହାପରେ ଅର୍ପଣ କରାଯାଇଥିଲା ବଡ଼ ଭୋଗ। ବାବା ବରୁଣେଶ୍ୱରଙ୍କୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ଏହି ମନ୍ଦିର ପରିସରରେ ଦୁଇଟି ଚିର ସବୁଜ ବରୁଣ ବୃକ୍ଷ ଅନାଦିକାଳରୁ ରହିଆସିଛି। ଏହା ଯାଜପୁର ଜିଲ୍ଲାର ଯେଉଁ ସ୍ୱର୍ଣ୍ଣ ତ୍ରିଭୁଜ, ତ୍ରିଭୁଜ ମଧ୍ୟରୁ ଏ ଏକ ଭୁଜ ଯାହା ପ୍ରସିଦ୍ଧ ଏବଂ ବହୁ ପୁରାକାଳର। ଏ ଐତିହ୍ୟ ସମ୍ପନ୍ନ ବରୁଣେଶ୍ୱର ପୀଠରେ ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନ ପ୍ରଭୁ ବରୁଣେଶ୍ୱର ଜଳରୁ ନିଷ୍କାସିତ ହୋଇ ସେ ଆବିର୍ଭୂତ ହୁଅନ୍ତି ଏବଂ ବହୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହି ଦିନ ତାଙ୍କୁ ଦର୍ଶନ କଲେ ପ୍ରତ୍ୟେକ ବ୍ୟକ୍ତି ନିରୋଗ ରହିବେ ଏବଂ ମଙ୍ଗଳ ତାଙ୍କର ହେବ, ଏଭଳି ଏକ ବିଶ୍ୱାସ ରହିଛି। ସକାଳୁ ବଡ଼ ଭୋଗ ହୁଏ, ବଡ଼ ଭୋଗ ପରେ ତାପରେ ଏଠାରେ ଆମର ଅକ୍ଷୟ ଚକ୍ର ଅନୁଷ୍ଠାନ ପକ୍ଷରୁ ତାଙ୍କର ମେଳାର ଗୋଟେ ଉଦ୍ଘାଟନୀ ଉତ୍ସବ ସାରସ୍ୱତ ସମାରୋହ ମଧ୍ୟରେ ଅନୁଷ୍ଠିତ ହୁଏ। କରୋନା କଟକଣା ପାଇଁ ଦୀର୍ଘ 2 ବର୍ଷ ପରେ ଆଜିଠାରୁ ଆଗାମୀ 9 ଦିନ ଧରି ଆରମ୍ଭ ହେବ ବରୁଣେଶ୍ୱର ମହୋତ୍ସବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆୟୋଜିତ ହେବ ଭଳିକି ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିସହିତ ରାଜ୍ୟ ଓ ରାଜ୍ୟ ବାହାରୁ କଳାକାରଙ୍କ ଦ୍ୱାରା ପରିବେଷିତ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏହା ସହିତ ପଲ୍ଲୀଶ୍ରୀ ମେଳା, 5ରୁ ଉର୍ଦ୍ଧ୍ୱ ଅପେରା। ମକର ସଂକ୍ରାନ୍ତି ଆମ ଅଞ୍ଚଳରେ ଏକ ବିଶିଷ୍ଟ ପର୍ବ ଏବଂ ବହୁ ଉତ୍ସାହର ସହିତ ସ୍ଥାନୀୟ ଲୋକମାନେ ଆଜିର ଏ ପର୍ବକୁ ମକର ସଂକ୍ରାନ୍ତି ଉତ୍ସାହର ସହିତ ପାଳନ କରୁଛନ୍ତି। 2 ବର୍ଷ ମହାପ୍ରଭୁ ଦର୍ଶନ ଦେଇନଥିଲା ଆଜି ଦିନରେ, ଆଜି ଆମେ ବହୁତ ଖୁସି ଏବଂ ଆଜି ସେ ପ୍ରକାରର ପାଣ୍ଡାମିକ ହଟିଯାଇଛି ଏବଂ ଆମେ ମହାପ୍ରଭୁଙ୍କ ଦର୍ଶନ କରି ନିଜକୁ ଆନନ୍ଦିତ ଅନୁଭବ କରୁଛୁ। ମେଳାଟି ବହୁତ ସୁରୁଖୁରୁରେ ଚାଲିଛି, ହଜାର ହଜାର ଶ୍ରଦ୍ଧାଳୁ ବି ଆସିଛନ୍ତି, ବାବାଙ୍କ ଦର୍ଶନ କରିଛନ୍ତି, ଆଉ ସେଠି ସବୁ ଭଲସେ ଚାଲିଛି, କିଛି ଏପର୍ଯ୍ୟନ୍ତ ଅସୁବିଧା ହେଇନି। ଅଞ୍ଚଳର ଗଣପର୍ବ ଭାବେ ପାଳିତ ହୋଇଥିବା ଏହି ବରୁଣେଶ୍ୱର ମହୋତ୍ସବ ପାଇଁ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହୋଇଥିବା ବେଳେ ଏହି ମହୋତ୍ସବ ଆୟୋଜନର ଦାୟିତ୍ୱ ନେଇଛନ୍ତି ଜିଲ୍ଲା ପ୍ରଶାସନ। ସେପଟେ ଲକ୍ଷାଧିକ ଲୋକଙ୍କ ଭିଡ଼କୁ ଦେଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ ହୋଇଛି। ଯାଜପୁର ବିଞ୍ଝାରପୁରରୁ ଗୁଲସନ ଅମାଜ ଅଲ୍ଲୀ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।